ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Utkal Keshari Sahu. ଏଇଟା ମୋର ଫାଷ୍ଟ ଭ୍ଲଗ୍। ଫାଷ୍ଟ ଭ୍ଲଗ୍, କିନ୍ତୁ ଏଇଟା ଗୋଟେ ବଡ଼ ଶିକ୍ଷା ଆମକୁ। ଆମର ଘରେ ସୋଲାର ପ୍ୟାନେଲ୍ ଲାଗିଥିଲା। ସେଇଟା କରେଣ୍ଟ ଯେତିକି ଜେନେରେଟ୍ କରିବା କଥା, ସେତିକି ତ ଜେନେରେଟ୍ ହେଉନଥିଲା। କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ଦେଖିଲା ବେଳେ ଆମେ ତାର ସ୍ପ୍ରିଙ୍କଲର୍ ଯେହେତୁ ଲଗେଇ ନଥିଲୁ, ସେତିକି ଧୂଳି ମଳି ସବୁ ଗୁଡ଼ାକ କ'ଣ ହେଇଛି ନା ତା ଉପରେ ପୁରା ଜମା ହେଇକି ରହିଯାଇଛି। ଆପଣଙ୍କୁ ଦେଖେଇବି ସେଇଟା କେମିତି କ୍ଲିନ୍ କଲୁ, କ'ଣ ନାହିଁ। ତ ଯେବେ ବି ସୋଲାର ପ୍ୟାନେଲ୍ ଲଗେଇବେ ଆପଣମାନେ, ତ ସ୍ପ୍ରିଙ୍କଲର୍ ତା ସହିତ ଏଡ଼୍ କରିକି ଲଗେଇ ଦିଅନ୍ତୁ। ଏବେ ତ ଆମେ ତ ଲଗେଇ ନଥିଲୁ, ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଅସୁବିଧା ହେବାକୁ ପଡ଼ିଲା ଆମକୁ, କ'ଣ ନାହିଁ। ଆପଣ ବି ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ କେତେ ସାରା ଧୂଳି, କେଉଁ ଟାଇପ୍ର, କେଉଁ ଲେଭେଲ୍ର ସେ ଧୂଳି ଅଛି। ଦେଖନ୍ତୁ, ଏତେ ସାରା ଧୂଳି ଯେହେତୁ ଜମା ହେଇଯାଇଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିଯାଇଥିଲା। ସେଇଟାକୁ ପୁରା ଝାଡ଼ୁ ଫାଡ଼ୁ କରିକି ପୁରା କେମିତି ସଫା ହେଇଛି ଦେଖନ୍ତୁ। ଏଇଟା ଏତେ କଷ୍ଟ ହେବାର କାରଣ ହେଉଛି, ଆପଣଙ୍କୁ ଦେଖେଇବି ମୁଁ କେତେ ହାଇଟ୍ରେ ଆମେ ସୋଲାର ପ୍ୟାନେଲ୍ଟାକୁ ଯେଉଁ ଲଗେଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ଏତିକି ହାଇଟ୍, ପାଖାପାଖି 12 ଫୁଟର ହାଇଟ୍ରେ ଲଗା ହେଇଥିଲା। ଦୁଇ ସାଇଡ଼୍ ଜାଗା ବି ନାହିଁ ଦେଖନ୍ତୁ। ହେଲେ ବି ଟିକେ ଆଡ଼ଜଷ୍ଟମେଣ୍ଟ କରିକି, ଯେମିତି ସେମିତି କରିକି ପାଣି ଫାଣି ପକେଇଲୁ। ପାଣି ପକେଇଲା ପରେ ବି ସେ ଧୂଳି ଗୁଡ଼ାକ ଯାଇନଥିଲା, କିଛି କିଛି ରହିଯାଇଥିଲା। ଫାଷ୍ଟ ପୁରା ପାଣି ପକେଇଲୁ। ପାଣି ପକେଇଲା ପରେ ଆଉ ଥରେ ପୁଣି ସେ କପଡ଼ା, ଇଣ୍ଡିଆନ୍ ଜୁଗାଡ଼, ଜୁଗାଡ଼ ଲଗେଇ ସେ କପଡ଼ା ଗୋଟେ ଧରି ସେ କପଡ଼ାରେ ପୁରା ପୋଛିଲା ପରେ ଯାଇକିରି ସେଟା ଟିକେ ଟିକେ ସଫା ହେଲା। ଦେଖନ୍ତୁ, ସଫା ହେଲା ପରେ କିଛି ଏଇ ଟାଇପ୍ର ଦେଖାଯିବ। ତ ଆପଣମାନେ ଯଦି ବି ଲଗାଉଛନ୍ତି ସୋଲାର ପ୍ୟାନେଲ୍, ସ୍ପ୍ରିଙ୍କଲର୍ଟା ମେନଲି ୟୁଜ୍ କରନ୍ତୁ, ଯେଉଁଥିପାଇଁ କି ଆମ ଭଳି ସଫର୍ କରିବାକୁ ନ ପଡ଼େ। ତ that is for today. Thank you guys. Like, share, subscribe ନିଶ୍ଚୟ କରିବେ। ଏମିତି ଏଇଟା ତ ଫାଷ୍ଟ ଭ୍ଲଗ୍ ଥିଲା, ଜାଣିନି କେମିତି ହେଇଥିବ କ'ଣ। ଯଦି କିଛି ଭୁଲ ଥିଲେ ନିଶ୍ଚୟ କ୍ଷମା କରିବେ। ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thank you.